କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ନୂତନ ଜୋନ୍ ସଭାପତି ଚୟନ କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୂତନ ଜୋନ୍ ରଣମାଲ ମଣ୍ଡଳର ନୂତନ ସଭାପତି ଭାବେ ଅର୍ଜୁନ ଛତ୍ରିଆଙ୍କୁ ମନୋନୀତ କରାଯାଇ ମଣ୍ଡଳ ଦାୟିତ୍ୱ ଦିଆଯାଇଛି। ଆଉ ତାଙ୍କର ମଣ୍ଡଳ ପ୍ରତିନିଧି ଭାବେ ସୁଧାଂଶୁ ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଯୋଗଦେଇ ରଣମାଲ ମଣ୍ଡଳର ନୂତନ ସଭାପତି ଅର୍ଜୁନ ଛତ୍ରିଆ ଓ ମଣ୍ଡଳ ପ୍ରତିନିଧି ସୁଧାଂଶୁ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ନୂତନ ସଭାପତି ଅର୍ଜୁନ ଛତ୍ରିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ମୁଁ ମୋ ମଣ୍ଡଳ ଲୋକମାନଙ୍କ ସାଥିରେ ରହି ସେମାନଙ୍କ ସମସ୍ୟାର ସମାଧାନ କରିବି। ଅର୍ଜୁନ ଛତ୍ରିଆ, ମୁଁ ରଣମାଲ ମଣ୍ଡଳ ସଭାପତି। ମୋତେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଭାବେ ଦେଇଥିବାରୁ ମୁଁ ଧନ୍ୟବାଦ ଦେବି ମୋର ବିଧାୟକକୁ ଏବଂ ମୋ ସାଂସଦ ମହୋଦୟଙ୍କୁ, ଜିଲ୍ଲା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୁଁ ଏଇ ଜିଲ୍ଲା ଆମ ଜୋନ୍ ସଭାପତି ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆର୍ ମୋର ଧନ୍ୟବାଦ ଦେଇ ମୁଁ ସମସ୍ତ ଆମର 17ଟା ବୁଥର ସଭାପତିମାନଙ୍କୁ ମୋର ଧନ୍ୟବାଦ ଦେବି। ତାଙ୍କର ଲାଗି ଆଜି ମୁଁ ଏଇ ବୁଥ ସଭାପତି ହେଇପାରିଛି। ମୁଇଁ ସମସ୍ତଙ୍କୁ ଧରିକରି, ସମସ୍ତଙ୍କୁ କାର୍ଯ୍ୟକର୍ତ୍ତାଙ୍କୁ ଧରିକରି ମୁଁ କାମ କରିବି, ଯେନ୍ତାକି 1 ନମ୍ବର ମଣ୍ଡଳ ବନେଇମୁ ଆମେ। ରଣମାଲ ମଣ୍ଡଳ 1 ନମ୍ବର ମଣ୍ଡଳ କରବା ଲାଗି ମୁଁ ଚାହିଁବି। ତେବେ ଏହି ନୂତନ ମଣ୍ଡଳ ଗଠନ ପୂର୍ବରୁ ବନେର, କୁଚାଗାଁ, ଭୈରୀପାଲି, ଖାଲୁଅଭଟ୍ଟା ଓ ଛିନ୍ନକାଗୁଡ଼ା ବାନେର ମଣ୍ଡଳରେ ରହିଥିଲା। କିନ୍ତୁ ବର୍ତ୍ତମାନ ରଣମାଲ, ବଡ଼ଟେମରି ଓ ଭେଜିଗୁଡ଼ାକୁ ନେଇ ରଣମାଲର ନୂତନ ମଣ୍ଡଳ ଗଠିତ ହୋଇଛି। ତେଣୁ ଅଞ୍ଚଳବାସୀଙ୍କର ଥିବା ବହୁ ପ୍ରତୀକ୍ଷାର ଅନ୍ତ ଘଟିଥିବାରୁ ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଜି ଦଳ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ। ଆଜି ଆମର ନୂତନ ଭାବରେ ଅର୍ଜୁନ ଭାଇଙ୍କୁ ମଣ୍ଡଳର ମଣ୍ଡଳ ସଭାପତି ଭାବରେ ଦାୟିତ୍ୱ ଦିଆଗଲା। ତେଣୁକରି କାର୍ଯ୍ୟକର୍ତ୍ତା ମନରେ ଗୋଟେ ଖୁସି ଆସିଲା, ଯେହେତୁ ଦଳ ଗୋଟେ ଦାୟିତ୍ୱ ଦେଇଛି ଅର୍ଜୁନ ଭାଇଙ୍କୁ, ତାଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ଆଉ ଦ୍ୱିତୀୟ କଥା ହେଉଛି, ବିଗତ ଦିନରେ ଯାହା ମଣ୍ଡଳର ଷ୍ଟ୍ରକ୍ଚର ଥିଲା, ଆମର ଏଇ 4ଟା ପଞ୍ଚାୟତ ଧର୍ମଗଡ଼ ବିଧାନସଭା ମଣ୍ଡଳରେ ଯେନ୍ ଆସୁଛେ, ଇଏ ହେଉଛି ଆମର ବାନେର ମଣ୍ଡଳରେ ଯୋଡ଼ି ହେଇଥିଲା। ତେଣୁ 4ଟା ପଞ୍ଚାୟତକୁ ନେଇକରି ଗୋଟେ ନୂତନ ଭାବରେ ଆଜି ମଣ୍ଡଳ କରାଯାଇଛି। ତେଣୁକରି କାର୍ଯ୍ୟକର୍ତ୍ତା ମନରେ ଉତ୍ସାହ ଅଛେ। ସେ କାର୍ଯ୍ୟକର୍ତ୍ତା ମନର ବହୁତ ଦିନର ଗୋଟେ ଆଶା ଥିଲା ଯେ ଆମର 4ଟା ପଞ୍ଚାୟତ, ଆମେ ଧର୍ମଗଡ଼ ବିଧାନସଭାରେ ଅଛୁ, ଜୟପାଟଣା ବ୍ଲକ, ଜୟପାଟଣା ବାନେର ମଣ୍ଡଳରେ ଅଛୁ। ତ ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ କଲା ବେଳକୁ ଟିକେ ଆମର କୋର୍ଡ଼ିନେସନ୍ର ଟିକେ ଠିକ୍ ଢଙ୍ଗରେ ହେଉନଥିଲା। ତେଣୁକରି ସେଇ ନୂଆ ମଣ୍ଡଳ, ନୂଆ ସଭାପତିକୁ ଉତ୍ସାହର ସହିତ ଆଜି କାର୍ଯ୍ୟକର୍ତ୍ତା ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍। ଆଶା କରୁଛୁ ଏ ମଣ୍ଡଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅର୍ଜୁନ ଭାଇଙ୍କର ତାଙ୍କର ନେତୃତ୍ୱରେ ସଂଗଠନ ବହୁତ ଶକ୍ତିଶାଳୀ ହେବା। ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆଉ ଯୋଡ଼ି ହେବେ। ଆପଣମାନେ ତ ଜାଣୁଛନ୍, ବର୍ତ୍ତମାନ ଯେନ୍ ଭଳିଆ ଭାବରେ ଓଡ଼ିଶାରେ ସରକାର ହେଇଛି, ଲୋକଙ୍କର ଆଗ୍ରହ ବଢ଼ିছে ଭାରତୀୟ ଜନତା ପାର୍ଟି ପ୍ରତି। ଆଉ ତାକୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏଇ 4ଟା ପଞ୍ଚାୟତ ମଣ୍ଡଳରେ ଶକ୍ତିଶାଳୀ କର୍ମୁ ଏବଂ ଦଳକୁ ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆମେ ଯଶସ୍ୱୀ କର୍ମୁ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କେ ଲାଇଭ୍।